ବିଜେଡିରୁ ବିଦା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିବାକୁ କଂଗ୍ରେସର ଦାବି, ବିଜେପି କହିଲା ଅନ୍ୟ ପ୍ରସଙ୍ଗରୁ ନଜର ହଟେଇବାକୁ ପ୍ରୟାସ। ବହିଷ୍କାର ପରେ ମୁହଁ ଖୋଲିଲେ ପ୍ରଦୀପ, କହିଲେ ପ୍ରଥା ଓ ଜନବିରୋଧୀ କାର୍ଯ୍ୟର ସଂଜ୍ଞା ଆଇଏଫ୍ଏସ୍ ପାଠକ ପରିବାର ସପକ୍ଷରେ କଲେ ଓକିଲାତି। ଭାବି ସମୁଦି ଅଭୟଙ୍କୁ କହିଲେ ଦକ୍ଷ ଅଫିସର, ଭାବି ଛୁଆଇ ଆକାଶକୁ କ୍ଲିନ୍ ଚିଟ୍, ସେପଟେ ଜୋର ଧରିଲା ଗଞ୍ଜାମ ରାଜନୀତି। ନିର୍ଦ୍ଧାରିତ ସମୟର ମାସେ ପୂର୍ବରୁ ସରିଲା ବିଧାନସଭା ଶୀତ ଅଧିବେଶନ। 40 ଦିନ ଚାଲିବାର ଥିଲା, ମାତ୍ର 10 ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ପରିମୃତ୍ୟୁକୁ ନେଇ ବିରୋଧୀଙ୍କ ଅଟକଳ ମଧ୍ୟରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍। ନା ଅସଲି ମାଲ ନକଲି, ଭେଜାଲ କାରଖାନାର ସାମ୍ରାଜ୍ୟ ପାଲଟିଛି କଟକ। ଘିଅ ଅପମିଶ୍ରଣ ଅଭିଯୋଗରେ 42 ମୌଜାରେ ବାଲାଜୀ ଟ୍ରେଡର୍ସ ଉପରେ ଚଢ଼ାଉ। 2 ମାସ ମଧ୍ୟରେ 8ଟି ସ୍ଥାନରେ ରେଡ୍, ସେପଟେ ରାୟଗଡ଼ାରେ 1 କୋଟି ଟଙ୍କାର ଗୁଟ୍କା ଖଇନି ଜବତ। ମାଲକାନଗିରି ସୀମାନ୍ତ ସୁକ୍ମାରେ ଲାଲ ବାହିନୀର ବର୍ବରତା, ସିରିଏଲ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ, କୋବ୍ରା ବାଟାଲିୟନ୍ର 9 ଯବାନ ଗୁରୁତର। ତାଡ଼ମେଟ୍ଲା ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଜୋରଦାର। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ଉପରେ କଟକଣା, ଘରେ ରହି ପର୍ବ ପାଳନ କରିବାକୁ ପରାମର୍ଶ। ଆଜି ପଞ୍ଚୁକ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, କାଲି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ।